ଏ ତୁମକୁ ଗୋଟେ ପ୍ରଶ୍ନଟି ପଚାରି, ତୁମେ କହିପାରିବ? ହଁ ପଚାର ନ। ଦୁନିଆରେ ସବୁଠୁ ବଡ଼ କଷ୍ଟ କୋଉଟା? ସବୁଠୁ ବଡ଼ କଷ୍ଟ ହେଉଛି ନିଜର କିଏ ମରିଲେ, ଆମର ଗୁସେଇ ବାପା ମରିଲା କି କଷ୍ଟ। କିଏ ବେଲୁ ବେ, ଗୁସେଇ ବାପା ମରିଲା ତତେ କଷ୍ଟ? ସଳା ତିନିଦିନିଆ ଦିନ ପାତ୍ରପୁର ଚିକେନ ପକୋଡ଼ା ଖାଇବାକୁ ଯାଇଥିଲୁ, ତତେ କି କଷ୍ଟ ମ? ହଁ ଆହୁରି ଶୁଦ୍ଧ ଦିନ ଜେନୁ ପ୍ୟାଣ୍ଟ ହେଲା ଘିଅ ଖାଇବି, ନହେଲେ ଖାଇବିନି। ସବୁଠୁ ବଡ଼ କଷ୍ଟ କୋଉଟା ଜାଣିଛୁ ନା? ମାଣ୍ଡୁ ଛାଡ଼ି ପଳେଇଲେ କି କଷ୍ଟ। ପନ୍ଦର ଦିନ ଷ୍ଟ୍ରାଟେଜି ରଖିଛି, ମନାଲି କାଇ ଛାଡ଼ି ଚାଲି ଗଲୁ ମତେ। ତୁ କେବଳ ଖାଞ୍ଚୁ, ସବୁଠୁ ବଡ଼ କଷ୍ଟ ହେଉଛି ସେଇଟା, ଏବେ ପଦ ତାହେଲେ କଷ୍ଟ ହେଉଛି। ଆରେ ଦେଖିଛୁ ନା, ଏଇଟା କାନଗିରି ତଳକୁ ଏମିତି ଗୋଟେ ଦେବି, ସେଟା ଚାରିଦିକ ଅନ୍ଧାର ହେଇଛୁ, ତତେ ଏଇଟା କିସ ମଜା ଲାଗିଛି କି ମା? ମୁଁ ତ ପରଦିନ ଦେଖିଥିଲି ତୁ ଆଉ ଜଣଙ୍କ ଥିଲେ କଥା ହଉଥିଲୁ, ତତେ କି ଦୁଃଖ ବେ? ସବୁଠୁ ବଡ଼ କଷ୍ଟ କୋଉଟା ଜାଣିଛୁ ନା? ପରଦେଶ କଷ୍ଟ। ଯିଏ ବାହାରେ ରହୁନି ତାକୁ ଥରେ ପଚାରେ କଷ୍ଟ କାହାକୁ କୁହାଯାଏ, ବୁଝିଲା? ଆମେ ସିନା ସକାଳୁ ଉଠୁ ଉଠୁ ଆମକୁ ଖାଇବା ମିଳିଯାଉଛି, ହଁ ଆମର ଲୁଗାପଟା ଆମକୁ ସଫା କରିବାକୁ ପଡ଼ୁନି, ଦିନ ଏକ ଭାକୁଡ଼ା ବନ୍ଧ ଭଳିଆ ବୁଲିବା, ହଁ ରାତିରେ ଖାଇକି ଘୁଙ୍ଗୁଡ଼ି ମାରିକି ଶୋଇବା। ଗୋଟେ ଝିଅ ପିଲା କେବଳ ଥରେ କଷ୍ଟ ସହିଥାଏ ତା ଛୁଆ ପାଇଁ, ହେଲେ ଗୋଟେ ପୁଅ ପିଲା ପୁରା ଜୀବନଟା ସାରା କଷ୍ଟ ସହିଥାଏ ତା ପରିବାର ପାଇଁ।